ହାଇ ଫ୍ରେଣ୍ଡସ୍, ପଣା ସଂକ୍ରାନ୍ତି ପାଇଁ ମୁଁ ଚାଉଳ ଧୋଇ ଛାଣି ଗ୍ରାଇଣ୍ଡରିଂ କରିଦେଇଥିଲି। ଆଉ ଏଇଠି ମୋ ଚାଉଳ ଚୁନା ବାହାରି ପଡ଼ିଥିଲା। ଭାବିଥିଲି ଆଜି ଯାଇ ଟିକେ ଢିଙ୍କିରେ କୁଟିକି ନେଇ ଆସିଥାନ୍ତି ବୋଲିକି, ହେଲେ ମୋ ନଣନ୍ଦ ଚାଉଳ ଭେଦେଇ ନଥିଲେ। ଆଉ ମୁଁ କ'ଣ କରିବି? ଏକା ଏକା କ'ଣ ଢିଙ୍କିରେ କୁଟି ହେବ? ସେଥିପାଇଁ ମୁଁ ଘରେ ଘରେ ନିଜେ ନିଜେ ଗ୍ରାଇଣ୍ଡରିଂ କରିକି ଚାଉଳ ଚୁନା ବାହାର କରିଦେଲି। ରନ୍ଧା ରନ୍ଧି ସାରି ଖାଇ ଦେଇ ବାସନକୁ ଧୋଇ ଦେଇଥିଲି। ତାପରେ ଧରିକି ବିରିକି ଚାଲିଲି ନଈକି। ଆମର ସବୁବେଳେ ନଈରେ ବିରିକି ଧୁଆଯାଏ, କାହିଁକି ନା ଆମ ନଈଟା ବହୁତ ପାଖରେ। ଭଲ ଲାଗେ। ସମସ୍ତେ ଆସନ୍ତି ଆମ ଗାଁରୁ ବି ଧୁଆ ଧୁଇ କରିବା ପାଇଁ, ଆମେ ବି ଚାଲି ଆସୁ। ଏଇଠି ଗୋଟେ ନଣନ୍ଦ ମୋର ଭେଟ ଯାଇଥିଲେ ଆଉ ମତେ ପଚାରିଲେ, "ଭାଉଜ, ବିରିକି କେମିତି ଆଣିଲା ମୁଣ୍ଡେଇକି?" ମୁଁ କହିଲି, "ନାଇଁ, ମୋ ଡୋଜର ଲଗେଇ।" ଏବେ ବିରି ଧୁଆ ମୋର କମ୍ପ୍ଲିଟ୍। ଆଉ ଟୁଇଁ, ମୁଁ, ମୋ ନଣନ୍ଦ ବିରିକି ଧରିକି ଚାଲିଲୁ ଘରକୁ। ଦେଖନ୍ତୁ, ଏଠି ମୋ ବିରିଟା ସଫା ହେଇଛି ନା? ଏଇ ବିରିକୁ ମୁଁ ଆଉ ଦି ତିନି ଥର ଧୋଇ ଗ୍ରାଇଣ୍ଡିଂ କରିଦେଲି। ରଖିଦେବି ଆକୁ, ଆମ ମା ଆସିଲେ ଆଣ ଗୋଳେଇବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, please do like, share and subscribe.